ଆସନ୍ତୁ ଆଜି ଆମେ ବନେଇବା ତିନୋଟି ଜିନିଷରେ ଖୁଆ ପେଡ଼ା ରେସିପି। ତ ଚାଲନ୍ତୁ ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ କ୍ଷୀର, ଗୋଟେ କପ୍ ଅମୁଲ, ଗୋଟେ ଚାମଚ ଘିଅ ନେଇଛି। ତ ଏବେ ଆମେ ଗୋଟେ କଡ଼େଇ ବସେଇବା, ସେଥିରେ ଆମେ ଅମୁଲ ଘିଅ ଏବଂ କ୍ଷୀରକୁ ମିଶାଇ ନେବା। ଏବେ ଆମେ ତାକୁ ଭଲ ଭାବରେ ଚଲାଇ ନେବା, ଯେମିତିକି ସେ ଭଲ ଭାବରେ ବହଳିଆ ହୋଇଯିବ, ଯାହାଦ୍ୱାରା ଆମେ ପେଡ଼ା ଭଲ ଭାବରେ ପ୍ରସ୍ତୁତ କରିପାରିବା। ଦେଖନ୍ତୁ ଏଇଭଳି ଆମେ 3-4 ମିନିଟ୍ ତାକୁ ଭଲ ଭାବରେ ବହଳିଆ କରି ନେବା। ଦେଖନ୍ତୁ ଏବେ ଆମେ ତାକୁ ଗୋଟେ ଜାଗାକୁ ବାହାର କରି ନେବା ଏବଂ ଥଣ୍ଡା ହେବାକୁ ଦେବା। ତ ଏଠି ଦେଖନ୍ତୁ ଆମର 2 ଘଣ୍ଟା ହୋଇଗଲା ଏବଂ ଆମର ଖୁଆ ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ତାକୁ ପେଡ଼ାରେ ପ୍ରସ୍ତୁତ କରିବା ବା ଆକାର ଦେଇଦେବା। ଏଇଭଳି ତାକୁ ଗୋଲ କରି ଆମେ ହାତରେ ଟିକେ ଚାପି ନେଇ ସେଥିରେ ଆମେ ଦେବା ଏବେ ଟୁଟି ଫୁଟି 2ଟା ସୁନ୍ଦର ଦେଖାଯିବା ଲାଗି। ଆପଣମାନେ ଚାହିଁବେ ତ ଏଠି କାଜୁର ବ୍ୟବହାର କରିପାରିବେ। ଏଠି ପ୍ରସ୍ତୁତ ହୋଇଯାଇଛି ଆମ ଖୁଆ ପେଡ଼ା ରେସିପି। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ, ଏବଂ ଲାଇକ୍ ଶେୟାର୍ ସବସ୍କ୍ରାଇବ୍ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।